ବବିତା ତାର ଦିଟା ପୁଅ ଆଉ ଦିଟା ବୋହୂ ସାଥିରେ ରହୁଥିଲା। ତାର ଦିଟା ପୁଅ ଏକା ସାଥିରେ କାମକୁ ଯାଉଥିଲେ ଆଉ ପ୍ରତିଦିନ ଭଳି କାମ ସାରିକି ଘରକୁ ଫେରୁଥିଲେ। ସେଇ ଦି ଜଣଙ୍କ ଭିତରୁ ଛୋଟ ପୁଅ ଭଗବାନଙ୍କର ଭକ୍ତ ଥିଲା, ହେଲେ ବଡ଼ ପୁଅ ଆଉ ତାର ବୋହୂ ଦୁଇ ଜଣ ଲୋଭୀ ଥିଲେ। ସେମାନେ ଦୁଇ ଜଣ ସବୁବେଳେ ଭାବୁଥିଲେ କି ମା ମରିଗଲେ କିଛି ଜମି ବିକିଦବା, ଯାହାର ଭାଗ ଛୋଟ ଭାଇକୁ ଯେମିତି ନ ମିଳିବ। ବବିତାର କାମ ଘରର ଦେଖା ଚାହାଁ କରିବା ଆଉ ସମସ୍ତେ କେମିତି ଖୁସିରେ ରହିବେ ଚାହୁଁଥିଲେ। ଗୋଟେ ଦିନ ହଠାତ୍ ତାଙ୍କ ପଡ଼ୋଶୀ ଯାହାର ନାଁ ରୀତା ଥିଲା, ସିଏ ତାଙ୍କ ଘରକୁ ଆସିଲା। ବଡ଼ ବୋହୂ ସାଥିରେ ତାର ବହୁତ ପୁରୁଣା ସାଙ୍ଗ ଥିଲା। ସେମାନେ ଦୁଇ ଜଣ କଥା ହେବାକୁ ଲାଗିଲେ। କିଛି ସମୟ ପରେ ବଡ଼ ବୋହୂ ତାକୁ ତା ରୁମକୁ ନେଇଗଲା। ଆଜିକା ଜମାନାର ଫ୍ୟାସନ ବୋହୂ ଥିଲା ସିଏ ତାର ସାଙ୍ଗକୁ ବାହାର ଦୁନିଆର କଥା କହୁଥିଲା। ତୁମେ ଟିକେ ମଡର୍ଣ୍ଣ ହୁଅ, ଆଉ କେତେ ଦିନ ଏଇ ପିଞ୍ଜରାରେ ବନ୍ଦ ହେଇକି ରହିବ? ମୋ ଭଳିଆ ଫ୍ୟାସନ ନିଅ, ମାର୍କେଟ ବୁଲିବାକୁ ଯାଅ, ଜୀବନର ମଜା ନିଅ। ଆଉ କେତେ ଦିନ ଏମିତି ଗରିବ ଭଳିଆ ଜୀବନ ବିତେଇବ? ହଁ ରୀତା, ତୁମେ ପୁରା ସତ କହିଲ, କିନ୍ତୁ ମୁଁ ମୋ ସ୍ୱାମୀ ପାଇଁ ଏମିତି ହଉଛି। ସବୁ ପଇସା ଘର ଖର୍ଚ୍ଚରେ ଲଗେଇ ଦଉଛନ୍ତି, ମତେ ଦଉ ହିଁ ନାହାନ୍ତି। ତ ତୁ ସବୁ ପଇସା ତୋ ହାତକୁ ନେଇନେ, ଯେବେ ବି ତୁମ ସ୍ୱାମୀ ପେମେଣ୍ଟ ପାଇବ ତାକୁ ତୁମ ଶାଶୁକୁ ନବାକୁ ଦବନି, ତୁମେ ନେଇ ନବ। ହଁ ଠିକ ଅଛି, ଏବେଠୁ ସେମିତି ହିଁ କରିବି। ବଡ଼ ବୋହୂକୁ ବାହାରର ଚାଲିଚଳନ ବହୁତ ଭଲ ଲାଗେ। ସିଏ ବଡ଼ ଲୋକ ଭଳିଆ ରହିବାକୁ ଚାହୁଁଥିଲା ଆଉ ତାର ଶାଶୁ ତା ଆଡ଼କୁ ଆସୁଥିଲା। ସେଥିପାଇଁ ସିଏ ତାର ଶାଶୁଠୁ ପିଛା ଛଡ଼େଇବାକୁ ଲାଗୁଥିଲା। ମାସରେ 1 ତାରିଖରେ ତା ସ୍ୱାମୀ ପେମେଣ୍ଟ ପାଏ ଆଉ ସବୁ ପଇସା ତାର ସ୍ତ୍ରୀ ନେଇ ନିଏ ଆଉ ତାର ପୁରା ପେମେଣ୍ଟ ବେକାରିଆ ଖର୍ଚ୍ଚରେ ଉଡ଼େଇ ଦିଏ। ସେଇ କାରଣରୁ ଘର ଚଳେଇବାକୁ ବହୁତ କଷ୍ଟ ହେଉଥିଲା। ସେଇ କଥାରେ ମା ଟେନସନ ହେଇକି ବଡ଼ ପୁଅକୁ କହୁଥିଲା, ପୁଅ, ତୁ ମତେ ଏବେ ସବୁ ପେମେଣ୍ଟ ଆଣିକି ଦଉନାହିଁ, ସେଥିପାଇଁ ଘର ଚଳେଇବାକୁ ବହୁତ କଷ୍ଟ ହଉଛି। ତୁ କହ, ମୁଁ କିସ ଏ ଘରେ ଏକେଲା ଅଛି ନା କଣ? ଆଉ ମୁଁ କଣ ଏକେଲା ହିଁ କାମ କରେ? ଯା ତୁ ସାନ ପାଖରେ ନେ, ସିଏ ବି ତ କାମ କରୁଛି, ତାକୁ ତ ତୁ କିଛି ବି କହୁନି। ମୋର ତ କିଛି ଇଚ୍ଛା ଅଛି ଆଉ ମୋ ସ୍ତ୍ରୀର ବି ତ କିଛି ଇଚ୍ଛା ଅଛି। ଏବେଠୁ ମୁଁ ଆଉ ତତେ ପଇସା ଦେଇପାରିବିନି। ପୁଅ, ତୁ ଏସବୁ କଣ କହୁଛୁ? ଏବେ ଯାଏ ତ ସବୁ ଠିକ ଥିଲା, ହେଲେ ଏବେ? ମା, ତୁ ମୋ ମୁଣ୍ଡ ଖାନି, ଦେଖ ମୁଁ ଆଜିଠୁ ତତେ ଆଉ ପଇସା ଦେବେନି। ବାସ୍। ତ ପୁଅ, ଘର କେମିତି ଚଳେଇବି ତୁ ନିଜେ କହ। ଶୁଣ ମା, ମତେ ଜଣା ନାହିଁ, ଅଫିସରେ ମୋର ଏବେ କାମ ଧନ୍ଦା ଭଲରେ ଚାଲୁନି। ମୁଁ କେବେଠୁ ଲୋନ ନେବି ବୋଲି ଚାହୁଁଛି, ଯେମିତି ଆମେ ଭଲରେ ଚଳିପାରିବା, ହେଲେ ଲୋନ ତ ମିଳୁନାହିଁ। ଆହୁରି ତୋର କେଚେର କେଚେର ଶୁଣିବାକୁ ପଡୁଛି। ମା, ଚାଲ ଗାଁକୁ ଯିବା ଆଉ ସେଠୁ କିଛି ଜମି ବିକିଦବା। ଦୁନିଆ ବଦଳୁଛି ଆଉ ଜିନିଷ ବି ବଦଳୁଛି, ଆଉ କେତେ ଦିନ ମୁଁ ଏ ପରିବାରର ବୋଝ ଉଠେଇବି? ଆରେ ପୁଅ, ତୁ ଏମିତି କଣ କହୁଛୁ? ପୁଅ, ଆମେ କଣ ତୋ ଉପରେ ବୋଝ? ଆଜି ତୁମ ମାନଙ୍କର ବାପା ବଞ୍ଚିକି ଥିଲେ ତୁମକୁ ଏଭଳିଆ ଦିନ ଦେଖିବାକୁ ପଡିନଥାନ୍ତା। କିଛି ନା କିଛି କାମ କରିକି ଆମ ସମସ୍ତଙ୍କୁ ଖାଇବାକୁ ଦେଇଥାନ୍ତେ। ହଁ ହଁ, ତୁମେ ଠିକ କହୁଛ। କଣ ମୁଁ ବି ଏ ଘରର ଚାକରାଣୀ? ଏବେ ତ ମୁଁ ଆଉ ଏ ଘରେ ଜମାରୁ ରହିବିନି। ଏକଥା ଶୁଣିକି ମାର ଆଖିରେ ପାଣି ବାହାରି ଆସୁଛି ଆଉ କାନ୍ଥରେ ଟଙ୍ଗା ଯାଇଥିବା ତାଙ୍କ ସ୍ୱାମୀର ଫଟୋ ପାଖକୁ ଯାଇ କହୁଛନ୍ତି, ଏହି ଦିନ ଦେଖିବା ପାଇଁ ମୁଁ ବଞ୍ଚିଛି କି? ୟାଠୁ ଭଲ ହବ ମୁଁ ମରିଗଲେ। ତାର କାନ୍ଦ ଶୁଣିକି ଛୋଟ ପୁଅ ଆଉ ତାର ବୋହୂ ମାଙ୍କୁ ଚୁପ୍ କରେଇବାକୁ ଚେଷ୍ଟା କରୁଛନ୍ତି। ମା, ତୁମେ ଚିନ୍ତା କରନି, ଆମେ ଦୁଇ ଜଣ ତୁମକୁ ଛାଡି କୁଆଡେ ବି ଯିବୁନି। ହଁ ମା, ତୁ କଣ ପାଇଁ କାନ୍ଦୁଛୁ? ଆମେ ତୁମକୁ ଜମା ଛାଡ଼ିବୁନି। ବଡ଼ ଭାଇ ଆଉ ଭାଉଜଙ୍କୁ ଯିବାର ଅଛି ତ ଯାଆନ୍ତୁ, ହେଲେ ଆମେ ତ ତୁମ ସାଥିରେ ରହିବା, କାନ୍ଦନି ମା। ଆରେ ବାବା, ମୋର ଶ୍ରବଣ କୁମାର ଆଉ ତାର ସ୍ତ୍ରୀ, ତୁମେ ଦୁଇ ଜଣ ତ ମହାନ। ଲାଗୁଛି ତୁମ ଭଳିଆ ଏ ପୃଥିବୀରେ ମାଙ୍କ ଭକ୍ତ କେହି ଥିବେନି। ବାରେ ବା। ହଁ ଭାଉଜ, ତୁମେ ତ ବହୁତ ଲୋଭୀ। ତୁମେ ଆମ ସାଥିରେ ରହିବାକୁ ଚାହୁଁନ ତ ଯାଅ, ତୁମେ ଯୁଆଡେ ଯାଉଛ ଯାଅ, ଆମର କିଛି ଦରକାର ନାହିଁ। ତୁମେ ଦୁଇ ଜଣ 1 ନମ୍ବର ଲୋଭୀ। ଚୁପ ହେଇଯା, ନହେଲେ ମୋ ହାତ ଉଠିଯିବ ତୋ ଉପରକୁ। ନାଲାୟକ, କାମଚୁର। ଦେଖ ଭାଇ, ହାତ ଉଠେଇବା କଥା ଜମାରୁ କୁହନି, ନହେଲେ ମୋ ହାତ ବି ଉଠିଯିବ। ମାଇପ ବୁଦ୍ଧିଆ। ଦୁଇ ଜଣଙ୍କ ଭିତରେ ଝଗଡ଼ା ବଢିବାକୁ ଲାଗିଲା। ଏ ଝଗଡ଼ା କେବଳ ତୁମ ମା ପାଇଁ ହଉଛି। ଆରେ ତୁମେ ନିଜ ନିଜ ଭିତରେ କାହିଁକି ଝଗଡ଼ା କରୁଛ? ମାଙ୍କୁ ଘରୁ କାଢିକି ଆଜି ନିଷ୍ପତ୍ତି ନିଅ ସିଏ କାହା ସାଥିରେ ରହିବ। ଆଉ ମୁଁ ତ ଆଙ୍କ ମାନଙ୍କ ପାଇଁ ଖାଇବା ବି ବନେଇ ପାରିବିନି। ମୁଁ ତ ରାତି ଦିନ କାମ କରିକି ବହୁତ ଥକି ଯାଉଛି, ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇକି ହିଁ ରହିବି। ଯଦି ମା ଆମ ସାଥିରେ ରହିବାକୁ ଚାହୁଁଛି ତ ସବୁ ବିଲ ବାଡ଼ି ଆମ ନାଁରେ କରିଦଉନ୍ତି, ତେବେ ଯାଇ ମାଙ୍କୁ ଆମ ସାଥିରେ ରଖିବା, ନହେଲେ ସେ ନିଜେ କହୁ ସିଏ କଣ କରିବ। ମା ଦୁଇ ପୁଅର
ପୁଅର ଝଗଡ଼ା ଆଉ ବୋହୂର କଥା ଶୁଣୁଥିଲା। ତାଙ୍କ କଥା ଶୁଣିକି ତା ମନ ବହୁତ ଦୁଃଖ ହେଲା। ଆଉ ସିଏ ବଡ଼ ବୋହୂକୁ କହିଲା, ଯାଅ ଯାଅ, ତୁମେ ଦୁଇ ଜଣ ଏ ଘରୁ ବାହାରି ଯାଅ। ମୁଁ ତୁମ ଦି ଜଣଙ୍କ ଭିତରୁ କାହାକୁ ବି ଘରେ ରଖିବାକୁ ଚାହୁଁନି। ଆଉ ତୋର ସ୍ୱାମୀ ମତେ ବିଲ ବାଡ଼ି କଥା କହୁଛି। ତୋର ଯେତେ ଭାଗ ପଡ଼ିବ ବିଲ ବାଡ଼ି ମୁଁ ତତେ ଦେବି। ତୁ ତାକୁ ବିକ୍ କି ତୁ ସେଠି ରହିଯା। ଏବେ ମୋର ତୁମ ଦି ଜଣଙ୍କ ସାଥିରେ କିଛି ସମ୍ପର୍କ ନାହିଁ। ଠିକ ଅଛି ମା, ତ ଆମେ ଦି ଜଣ ଯାଉଛୁ। ଆମ ଭାଗ ଏବେ ଦିଅ। ଜଣା ନାହିଁ ସାନ ତତେ କେବେ ଗେଣ୍ଡେଇକି ପଟେଇକି ସବୁ ଜମି ତା ନାଁରେ କରିଦେବ। କାଲି ମୁଁ ସବୁ ଗାଁର ଲୋକଙ୍କୁ ଡାକିବି ଆଉ ତୋ ଭାଗ ତତେ ଦେଇଦେବି। ତୁ ଜମା ଚିନ୍ତା କରନି। ଏବେ ମୁଁ ସବୁ ବୁଝିଗଲି କି ତୁ ବଦଳି ଯାଇଛୁ। ଠିକ ଅଛି। ତାପରେ ତା ବଡ଼ ପୁଅ ସ୍ତ୍ରୀକୁ ନେଇକି ବାହାରକୁ ବୁଲିବାକୁ ଚାଲି ଯାଉଛି। ମା ତୁ ଜମାରୁ କାନ୍ଦନି, ଆମେ ଦି ଜଣ ତ ଅଛେ ନା ତୋ ସାଥିରେ, ତ କଣ ପାଇଁ କାନ୍ଦୁଛୁ? ରାତି ପାହିଗଲା ଆଉ ବବିତା ତାର କିଛି ବନ୍ଧୁ ଆଉ ଗାଁ ଲୋକଙ୍କୁ ଡାକୁଛି। ସମସ୍ତେ ମିଶିକି ବିଲ ବାଡ଼ି ଭାଗ କରିଦେଲେ ଆଉ ମା ଛୋଟ ପୁଅ ବୋହୂ ସାଥିରେ ରହିଯାଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ।